ଭାରତର ପ୍ରଥମ ମହିଳା ମହାକାଶଚାରୀ କଳ୍ପନା ଚାୱଲା। ସେ 1962 ମସିହା ମାର୍ଚ୍ଚ 17 ତାରିଖରେ ହରିୟାଣାର କର୍ଣ୍ଣଲ ସହରରେ ଜନ୍ମଗ୍ରହଣ କରିଥିଲେ। ଅଷ୍ଟମ ଶ୍ରେଣୀରୁ କଳ୍ପନାଙ୍କର ଇଚ୍ଛା ଥିଲା ଜଣେ ଇଞ୍ଜିନିୟର ହେବେ ବୋଲି। କିନ୍ତୁ କଳ୍ପନାଙ୍କ ପିତାଙ୍କ ଇଚ୍ଛା ଥିଲା ଝିଅ ଡାକ୍ତରାଣୀ କିମ୍ବା ଶିକ୍ଷୟିତ୍ରୀ ହୁଅନ୍ତୁ ବୋଲି। ସ୍କୁଲ ପାଠପଢ଼ା ଶେଷ ପରେ କଳ୍ପନା ପଞ୍ଜାବ ଇଞ୍ଜିନିୟରିଂ କଲେଜରୁ 1982ରେ ଗ୍ରାଜୁଏସନ୍ ଶିକ୍ଷା ସମାପ୍ତ କରିଥିଲେ। ଏହାପରେ ଆମେରିକା ଯାଇ 1984 ମସିହାରେ ଟେକ୍ସାସ୍ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ। 1995 ମସିହାରେ କଳ୍ପନା ନାସାରେ ମହାକାଶ ଯାତ୍ରୀ ଭାବେ ସାମିଲ ହୋଇଥିଲେ। 1997 ମସିହାରେ ପ୍ରଥମ ଥର ପାଇଁ କଲମ୍ବିଆ ମହାକାଶଯାନରେ ମହାକାଶକୁ ଯାତ୍ରା କରିଥିଲେ। ମହାକାଶକୁ ଯାତ୍ରା କରି ସେ ଭାରତର ପ୍ରଥମ ମହିଳା ମହାକାଶଚାରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଏହି ମହାକାଶଯାନରେ ସେ ମିଶନ ସ୍ପେଶାଲିଷ୍ଟ ଏବଂ ପ୍ରାଇମେରୀ ରୋବୋଟିକ୍ ଆର୍ମ ଅପରେଟର ଭାବେ ଯାଇଥିଲେ। 2003 ମସିହାରେ କଲମ୍ବିଆ ମହାକାଶଯାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସାତ ଜଣ ମହାକାଶଚାରୀଙ୍କ ମଧ୍ୟରେ କଳ୍ପନା ଅନ୍ୟତମ। ସେ ଅନ୍ତରୀକ୍ଷକୁ ଯାତ୍ରା କରିଥିଲେ, କିନ୍ତୁ ପୃଥିବୀକୁ ଫେରିବା ବାଟରେ, ଅର୍ଥାତ୍ 2003 ମସିହା ଫେବୃଆରୀ 1 ତାରିଖରେ ସେହି ମହାକାଶଯାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏବଂ କଳ୍ପନା ସେହି ମହାକାଶରେ ହିଁ ଲୀନ ହୋଇଯାଇଥିଲେ। ବୈଜ୍ଞାନିକମାନେ ମତ ଦିଅନ୍ତି, କଲମ୍ବିଆ ମହାକାଶଯାନ ଯେତେବେଳେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା, ସେତେବେଳେ ତାର ତାପ ନିୟନ୍ତ୍ରଣ ଯନ୍ତ୍ରଟି ଫାଟି ଯାଇଥିଲା ଓ ମହାକାଶଯାନର ତାପ ବଢ଼ିବା ହେତୁ ଦୁର୍ଘଟଣା ଘଟିଥିଲା। ସେଥିରେ କଳ୍ପନାଙ୍କର ମୃତ୍ୟୁ ହୋଇଥିଲା। ସଦା ସର୍ବଦା କଳ୍ପନା କହିଥାନ୍ତି, "ମୋର ଜନ୍ମ କେବଳ ମହାକାଶ ପାଇଁ। ହଁ, ମୁଁ ମୋର ପ୍ରତ୍ୟେକ ମୁହୂର୍ତ୍ତକୁ ମହାକାଶ ପାଇଁ ବିତେଇବାକୁ ଚାହେଁ। କେବଳ ଏତିକି ନୁହେଁ, ମହାକାଶ ଲାଗି ମରିବା ପାଇଁ ବି ମୁଁ ପୂର୍ଣ୍ଣ ପ୍ରସ୍ତୁତ ଅଛି।" ତାଙ୍କର ଏହି କଥା ତାଙ୍କ ପାଇଁ ସତ୍ୟ ପ୍ରମାଣିତ ହୋଇଯାଇଥିଲା। ତାଙ୍କ ସ୍ମୃତିରେ ଆମ ଦେଶର ପ୍ରଥମ ପାଣିପାଗ ସମ୍ପର୍କିତ ସୂଚନା ଦେଉଥିବା କୃତ୍ରିମ ଉପଗ୍ରହକୁ କଳ୍ପନା 1 ନାମରେ ନାମିତ କରାଯାଇଛି। ପ୍ରସ୍ତୁତକର୍ତ୍ତା, ନ୍ୟୁଜ୍ 3D ୱେବ୍। ଧନ୍ୟବାଦ।